ହ୍ୟାଲୋ ଗାଇଜ୍, ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ। ସେଇପାଇଁ ଆମେ ଚାଲିଲୁ ମନ୍ଦିର। ଗଳିରୁ ବାହାରି ସାରିଲା ପରେ ରୋଡ଼ର ଭ୍ୟୁ କିଛି ଏଇଭଳିଆ ଦେଖାଯାଉଥିଲା। ଆଜି ପ୍ରବଳ ଖରା, କାହିଁକି କେଜାଣି ଆଜି ବହୁତ ଖରା ଥିଲା। ରାସ୍ତାରେ ଗଲାବେଳେ ତାର ଜଣେ ଚିହ୍ନା ଆଣ୍ଟିଙ୍କ ସହ ଦେଖା ହେଇଗଲା। ଆରେ ଆରେ, ଏଠି କ'ଣ ସବୁ ବୁଝେଇ ଦେଉଛୁ? ତାପରେ ଆମେ ଚାଲିଲୁ ମନ୍ଦିର। ଶୀତଳା ମାଆଙ୍କୁ ଦର୍ଶନ କରିକି ଅମ୍ବିକା ମନ୍ଦିରକୁ ଯିବୁ ବୋଲି ଭାବିଲୁ। ଆମେ ଅମ୍ବିକା ମନ୍ଦିରରେ ପୂଜା କରିବୁ, କିନ୍ତୁ ଶୀତଳା ମନ୍ଦିରରେ ଦର୍ଶନ କରିଦେଇକି ଯିବୁ ବୋଲି ଆମେ ଭାବିଲୁ। ଶୀତଳା ମାଆଙ୍କୁ ଦର୍ଶନ କଲୁ, ତାପରେ ଆମେ ଚାଲିଲୁ ଅମ୍ବିକା ମନ୍ଦିର। ଫାଇନାଲି ଅମ୍ବିକା ମନ୍ଦିର ପହଞ୍ଚିଗଲୁ। ସେ ତା'ର କ'ଣ ଭୋଗ କିଣାକିଣି କରି ପକେଇଲା। କିଣାକିଣି ସରିଲା ପରେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ପଶିଲା ବେଳକୁ ଆମେ ଜାଣିଲୁ, ଆରେ ବାପରେ, ପ୍ରବଳ ଭିଡ଼। ଆଉ ମୁଁ ତ ଭାବିଲି ଆଜି ବୋଧେ ଆମର ମାଆଙ୍କର ଦର୍ଶନ ହେଇପାରିବନି, କିନ୍ତୁ ଫାଇନାଲି ଦର୍ଶନ ହେଇଗଲା। ସେ ତା'ର ଏବେ ଦୀପ ଧୂପ କ'ଣ ସବୁ ଜାଳି ପକାଉଛି ଏଠି। ଏବେ ସେ ତା'ର ଦୀପ ଧୂପ ଜାଳି ପକେଇଲା। ଅତି ଭକ୍ତି ଚୋରର ଲକ୍ଷଣ। ସେ ତା'ର ପୂଜା କର୍ମ ସବୁ ସାରି ପକେଇଲା। ଆମେ ଏବେ ଚାଲୁ ମନ୍ଦିରର ସବୁ ଠାକୁର ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ପକେଇଲୁ। ତାପରେ ଶେଷରେ ଆମେ ହନୁମାନ ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳରେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଲକ୍ଷ୍ୟସ୍ଥଳ ଗୋଟିଏ, ସେଇଟା ହେଉଛି ଖାଇବା। ଖାଇବା କଥା କହୁ କହୁ ଦହିବରା ଅଙ୍କଲଙ୍କ ପାଖରେ ପହଞ୍ଚିଗଲୁ। ତାଙ୍କ ପାଖରେ ଆମେ ପ୍ୟାକିଂ କରିନେଲୁ ରୁମ୍ରେ ଖାଇବୁ ବୋଲି। ପ୍ୟାକିଂ ସରିଲା ପରେ ଆମେ ଚାଲିଲୁ ରୁମ୍କୁ। ରହିଲି, ନମସ୍କାର।